ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ବନାଞ୍ଚଳ ଅଧୀନସ୍ଥ କ୍ଷୀରପୁର ଗାଁ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଅପରାହ୍ନରେ ଏକ ହରିଣ ଶୋଷରେ ଜଙ୍ଗଲରୁ ବାହାରି ଆସି ପାଣି ପିଇବା ଉଦ୍ଦେଶ୍ୟରେ କେନାଲକୁ ଆସିଥିବା ବେଳେ କୁକୁରମାନେ ତାକୁ ଦେଖି ଆକ୍ରମଣ କରିବାକୁ ଦୌଡ଼ିଥିଲେ। ସେହି ସମୟରେ ହରିଣଟି ଜୀବନ ବିକଳରେ କେନାଲ ପାଣିକୁ ଡେଇଁ ପଡ଼ିଥିଲା। ତେବେ ଏ ଦୃଶ୍ୟକୁ କ୍ଷୀରପୁର ଗ୍ରାମର ଯୁବକମାନେ ଦେଖି ପ୍ରଥମେ ବନ ବିଭାଗକୁ ଖବର ଦେଇଥିଲେ ହେଁ ବିଳମ୍ବ ଯାଏଁ କୌଣସି ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ନ ଆସିବାରୁ କାଳେ ହରିଣଟି ପାଣି ଭିତରେ ବୁଡ଼ି ମରିଯିବ ଭାବି ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କେନାଲ ଭିତରୁ ବହୁ କଷ୍ଟେମଷ୍ଟେ ହରିଣଟିକୁ ଉଦ୍ଧାର କରିଥିଲେ। ପରେ ସେହି ହରିଣଟିକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ସେପଟେ ଯୁବକମାନେ ଗୋଟିଏ ନିରୀହ ହରିଣର ଜୀବନ ବଞ୍ଚାଇଥିବାରୁ ଅଞ୍ଚଳବାସୀମାନେ ସେମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।